ଦୁର୍ଭାଗ୍ୟବଶତଃ ଯଦି ଆପଣଙ୍କ ମୋବାଇଲ ପାଣିରେ ପଡ଼ିଗଲା କିମ୍ବା ଆପଣଙ୍କର କୌଣସି ବର୍ଷା ହେଉଛି, ବର୍ଷାରେ ବହୁତ ଓଦା ହେଇଗଲା ଆଉ ଆପଣଙ୍କ ମୋବାଇଲ ସୁଇଚ୍ ଅନ୍ ହଉନି, ତ ଆପଣ ପାଲ ପଡ଼ିଲା ପରେ କ'ଣ କରିବେ? କାରଣ ଏବେ ତ ବର୍ଷା ଦିନ, ବାଇ ଚାନ୍ସ ଆମ ମୋବାଇଲ ହାତରୁ ଖସିକି ପଡ଼ିଗଲା, କାରଣ ଆମେ ଚାଲୁ ଚାଲୁ ମୋବାଇଲ ଚିପିବୁ ନା, ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କଥା ହେଉଛି ଆବାଜ ସ୍ଲୋ ଆସିବ, ମାନେ ଭଏସ୍ ସ୍ଲୋ ଆସିବ, ତ ଆପଣ ଇୟରଫୋନ୍ ଦେଇକି ଦେଖନ୍ତୁ। ମଜାଦାର ଭିଡ଼ିଓ, ମୁଁ ଆପଣଙ୍କୁ କିଛି ଷ୍ଟେପ୍ କହିବି ଯାହାଦ୍ୱାରା ଆପଣଙ୍କ ମୋବାଇଲ 95% ଚାନ୍ସ ଅଛି ଆପଣଙ୍କ ଫୋନ ସୁଇଚ୍ ଅନ୍ ହେଇଯିବ, ପାଲ ପଡ଼ିଲା ପରେ ମଧ୍ୟ କିଛି ହେବନି। ତ ଆପଣ ଯଦି ଘଣ୍ଟା ଘଣ୍ଟା ଏମିତି ବୁଡ଼େଇକି ରଖିବେ ତ ସେଟା ମୁଁ ନ କହିପାରେ। ତ ମୁନନ୍ଦୁ ଆପଣ ଚାଲନ୍ତୁ ଦେଖିବା ଜବରଦସ୍ତ ଇଣ୍ଟରେଷ୍ଟେଡ୍ ଭିଡ଼ିଓ, ଯେ ମୋବାଇଲ ପାଲ ପଡ଼ିଲେ ଆପଣ କ'ଣ କରିବେ। ତ ଫାଷ୍ଟ ଷ୍ଟେପ୍ ହେଉଛି, ଯଦି ବାଇ ଚାନ୍ସ ଆପଣଙ୍କ ମୋବାଇଲ ପାଣିରେ ପଡ଼ିଗଲା, ଆପଣଙ୍କ ହାତରୁ ଗଳିଗଲା, ପାଣିରେ ପଡ଼ିଗଲା, ହଠାତ୍ ଆପଣ ଧର ଉଠେଇ ଆଣିଲେ, ତାକୁ ଆପଣ ଫାଷ୍ଟ କ'ଣ କରିବେ? କେବେ ବି ସୁଇଚ୍ ଅନ୍ କରିବା ପାଇଁ ଚେଷ୍ଟା କରିବେନି, ଯାହା ଅଛି ସୁଇଚ୍ ଅଫ୍ ହିଁ ଥାଉ। ତ ଫାଷ୍ଟ ଷ୍ଟେପ୍ ହେଉଛି କଦାପି ସୁଇଚ୍ ଅନ୍ କରିବେନି, କାରଣ ସୁଇଚ୍ ଅନ୍ କଲା ମାନେ ସେ ସୁଇଚ୍ ଅନ୍ ତ ହେବନି, ଆଉ ଯେତିକି ଭିତରେ ସୁଇଚ୍ ଅନ୍ ହେବ ସର୍ଟ ସର୍କିଟ୍ ହେଇପାରେ, ତ ମୋବାଇଲ ଆଉ କେବେ ବି ସୁଇଚ୍ ଅନ୍ ବି ନହିପାରେ। ତ ଫାଷ୍ଟ ଷ୍ଟେପ୍ ହେଉଛି ସୁଇଚ୍ ଅନ୍ କେବେ ବି କରିବେନି। ତ ସେକେଣ୍ଡ ଷ୍ଟେପ୍ ହେଉଛି, ଯଦି ଆପଣଙ୍କ ବ୍ୟାଟେରୀ ବ୍ୟାକ୍ଅପ୍ ଭାରି ହେଉଛି, ତାହେଲେ ବ୍ୟାକ୍ଅପ୍ ବ୍ୟାଟେରୀ ସିମ୍ କାର୍ଡ ମେମୋରି କାର୍ଡ ଯାହା ବି ଅଛି, ଯାହା କିଛି କାଢ଼ି ହେଉଛି ତାହେଲେ କାଢ଼ି ଦିଅନ୍ତୁ। ଏବେ ଯଦି ଆପଣ ମୋବାଇଲକୁ ଉର୍ଜା ପୂର୍ଜା କରିକି ଅଲଗା ଅଲଗା ଚେଞ୍ଜ କରିଦେଇପାରିବେ, ତ ଯାହା କାଢ଼ି ହେଉଛି ଆପଣ କାଢ଼ିଦେବେ। ଯଦି ଆପଣଙ୍କ ମୋବାଇଲରେ କିଛି ବ୍ୟାଟେରୀ ନନ୍ ରିମୁଭାଲ, କାରଣ ଏବେ ବି ବହୁତ ବ୍ୟାଟେରୀ ମୋବାଇଲ ଆସୁଛି ବ୍ୟାଟେରୀ ନନ୍ ରିମୁଭାଲ, ବ୍ୟାଟେରୀ ରିମୁଭ୍ ହେଇପାରେନି, ତ ସେଥିରେ ଆପଣ କ'ଣ କରିବେ? ସେମିତି ଆପଣ ଛାଡ଼ିଦେବେ। ତ ଇଏ ସେକେଣ୍ଡ ଟ୍ରିପ୍, ସେଥିରେ ଆପଣ ସିମ୍ କାଢ଼ିପାରିବେ, ମେମୋରି କାର୍ଡ କାଢ଼ିପାରିବେ, ଯାହା ବି କାଢ଼ିବାର ଅଛି କାଢ଼ିପାରିବେ। ତ ଥାର୍ଡ ଟ୍ରିକ୍ସ ହେଉଛି, ଆପଣଙ୍କ ମୋବାଇଲ ଯଦି ଆପଣଙ୍କର ଘର ଅଛି କୌଣସି ହେୟାର ଡ୍ରାୟର, ଯେଉଁଟାକି ଆପଣ ଚୁଟି ଶୁଖିବା ପାଇଁ ବ୍ୟବହାର କରନ୍ତି, ଡାକି ଚୁଟି ଶୁଖିବା ପାଇଁ ବ୍ୟବହାର କରନ୍ତି, ଆଇରନ୍ ମାରିଦେବେନି, ହେୟାର ଡ୍ରାୟର ଯେଉଁଟାକି ଚୁଟି ଶିଖାଯାଏ, ତ ସେଇ ଯଦି ଅଛି ଆପଣ ତାକୁ ଓପନ୍ କରି ସେଇଟାରେ ଶୁଖିବା ପାଇଁ ଚେଷ୍ଟା କରନ୍ତୁ। ତ ଯଦି ବହୁତ ଜଣଙ୍କର ନଥାଏ ଏ ଜିନିଷ, ତ ଯଦି ଆପଣଙ୍କ ପାଖରେ ସେ ଜିନିଷ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଘରେ ତ ଚାଉଳ ଥିବ ନିହାତି, ଚାଉଳ, ତ ଚାଉଳ ଭିତରେ କ'ଣ କରିବେ? ମୋବାଇଲ ପୁରା ଖୋଲି ଦେଇ ଚାଉଳ ଭିତରେ ହିଁ ପୁରେଇ ଦେବେ। ଚାଉଳ ଭିତରେ ପୁରେଇ ସାରିଲା ପରେ ଏହା କ'ଣ ହୁଏ ଯେ ଚାଉଳ କ'ଣ କରେ, ଯେତିକି ପାଣି ପାଣି ଲାଗିଥାଏ ସେ ତାକୁ ସବୁ ଶୋଷିବା ପାଇଁ ଚେଷ୍ଟା କରେ, ତ ଶୋଷି ଦିଏ, ତ ମ୍ୟାକ୍ସିମମ୍ 5-6 ଘଣ୍ଟା ରଖିଦେବେ। ତ ତାପରେ ଆପଣ ମୋବାଇଲ ସୁଇଚ୍କୁ ଅନ୍ କରିବେ ବ୍ୟାଟେରୀଟା ପକେଇ, ଯଦି ସୁଇଚ୍ ଅନ୍ ହେଲା ବହୁତ ଭଲ, ଯଦି ସୁଇଚ୍ ଅନ୍ ନ ହେଉଛି ତାହେଲେ ଆପଣ ନିକଟସ୍ଥ ମୋବାଇଲ ଦୋକାନ ନେଇକି ଦେଖନ୍ତୁ, ଆପଣ ନିଜେ କିଛି ଚେଷ୍ଟା କରନ୍ତୁ। ଆଉ ଗୋଟେ ବହୁତ ବଡ଼ ଷ୍ଟେପ୍ ହେଉଛି, ମୋବାଇଲ ପାଣିଲ ପଡ଼ିଲା ପରେ ଆପଣ କୌଣସି ବେଳେ ତାକୁ ଚାର୍ଜରେ ବସନ୍ତୁ ନାହିଁ, ତ ଇଏ କିଛି ଷ୍ଟେପ୍ ନିଅନ୍ତୁ, ଇଏ ସବୁ ସିମ୍ପଲ ଷ୍ଟେପ୍, ସିମ୍ପଲ ଷ୍ଟେପ୍ ତ ସମସ୍ତେ ଭୁଲିଥାନ୍ତି। ତ ସେଇ ସିମ୍ପଲ ଷ୍ଟେପ୍ ନେଇସାରିଲା ପରେ ଆପଣଙ୍କର ମୋବାଇଲ, ମୁଁ 100% ସିଓର ସୁଇଚ୍ ଅନ୍ ହେଇଯିବ। ତ ତରବର ହେଇକି ସୁଇଚ୍ ଅନ୍ କରିବେନି, ତ ଫାଷ୍ଟ କଥା ହେଉଛି ଆପଣଙ୍କର ବ୍ୟାଟେରୀ ବାହାର କରିଦିଅନ୍ତୁ, ଯଦି ବ୍ୟାଟେରୀ ବାହାରିନି ତାହେଲେ ସିମ୍ ପିମ୍ ବାହାର କରିଦିଅନ୍ତୁ। ସେକେଣ୍ଡ କଥା ହେଉଛି ଆପଣଙ୍କର ଯଦି ହେୟାର ଡ୍ରାୟର ଅଛି ତାହେଲେ ଆପଣ ସେଥିରେ ଶୁଖିବା ପାଇଁ ଚେଷ୍ଟା କରନ୍ତୁ। ଥାର୍ଡ କଥା ହେଉଛି ଆପଣଙ୍କର ଚାଉଳ ଯଦି ଅଛି ଚାଉଳ ଭିତରେ ପୁରେଇକି ରଖନ୍ତୁ। ଫୋର୍ କଥା ହେଉଛି ମୋବାଇଲ କେବେ ବି ସୁଇଚ୍ ଅନ୍ କରନ୍ତୁ ନାହିଁ ହଠାତ୍ ପାଣିରେ ପଡ଼ିଲା ପରେ, କାରଣ ସର୍ଟ ସର୍କିଟ୍ ହେବାର ବହୁତ ଚାନ୍ସ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ପାଇଁ ମୋ ମୋବାଇଲ ମଧ୍ୟ ମୁଁ ଡେମୋ ଦେଖେଇଲି, ମୋବାଇଲ ଖସେଇକି ପାରିଲେ, ତ ଭାବୁଛି ଭିଡ଼ିଓକୁ ଲାଇକ୍ କରିବେ। ରହୁଛି।